ଅବର୍ଣ୍ଣନୀୟ ସେ ଶବ୍ଦ, ମଧୁରମୟ ଡାକ, ବାସ୍ତବତା, ସ୍ନେହ ସବୁ ଆସ୍ତେ ଆସ୍ତେ ଲିଭି ଯାଇପାରେ, ହେଲେ ଲିଭେନି ମନରୁ, ହୃଦୟରୁ ସେଇ ପ୍ରତିଛବି। ବୋଉ, କି ମାଧୁର୍ଯ୍ୟ ଭରା ଶବ୍ଦ! ଇଚ୍ଛା ହୁଏ ମିଳିଯାଆନ୍ତା କି ତାର ସ୍ନେହ ଭରା ପ୍ରତ୍ୟୁତ୍ତର। ଅନ୍ତରରୁ ବାହାରି ଆସୁଛି ତା ସ୍ମୃତିରୁ କେଇ ପଦ। ଅସ୍ତଗାମୀ ସୂର୍ଯ୍ୟଙ୍କର ରଙ୍ଗକୁ ଦେଖିଲେ ମନେ ପଡ଼େ, ମନେ ପଡ଼େ ମୋ ବୋଉର ସେ ରଙ୍ଗିମା ଭରା ନାଲି ଶାଢ଼ୀର ପଣତ। ଆଉ ଝଟକି ଉଠେ ବୋଉ ମଥାର ଲାଲ ସେଇ ସିନ୍ଦୁର ଟୋପାଟି। ମନେ ପକାଇ ଦିଏ ଦାଣ୍ଡ ଅଗଣାର ଲିପା ପୋଛା ହୋଇଥିବା ବୋଉର ହାତ ପକା ଝୋଟି ଚିତା। କେଉଁ ଅମା ଅନ୍ଧାରରୁ ତୋଳି ଆଣିଥିବା ଡାଲା ଭର୍ତ୍ତି ପୂଜା ପାଇଁ ଫୁଲ, ତରବର ହୋଇ ରନ୍ଧା ହୋଇଥିବା ଭାତ ସାଙ୍ଗକୁ ବେସର ଦିଆ ବାଡ଼ିର ଖଡ଼ା ରାଇ, ନିଛାଟିଆ ଖରାବେଳେ ବୋଉର ରାମାୟଣ ମହାଭାରତ ପଢ଼ା, ସଞ୍ଜ ହେଲେ ତା ହାତବଳା ବଳିତାର ବାସ୍ନା। ଆଃ, କି ସୁଗନ୍ଧ ଛୁଟି ଆସେ ଚଉରା ମୂଳରୁ। ସ୍ମୃତି, ସବୁ ସ୍ମୃତିକୁ ଠେଲି ଫୁଟି ଉଠେ ବୋଉର ସେ ସ୍ୱାର୍ଥହୀନ, କ୍ଳାନ୍ତ ଅଥଚ ଉଜ୍ଜ୍ୱଳ ମୁହଁଟି। ଗାଁ ବିଲ ଗୋହିରିକି ଚାହିଁ ରହିଥାଏ ଆଖି ପାଇବା ଯାଏ ତା ପୁଅର ବାଟକୁ। ଶୂନ୍ୟ ଅଗଣା ଉଜୁଡ଼ା ଘରରେ ଆଜିକାଲି ମୋ ଭାଇ ତା ଚିତ୍ରପଟକୁ ଚାହେଁ ଆଉ ଭାବିଯାଏ ଆଦ୍ୟରୁ ଅନ୍ତ ଯାଏ।